ଜୟ ଜଗନ୍ନାଥ। ଆଚ୍ଛା, ମନ୍ଦିର ଭିତରେ ଯୋଉ ମୁକ୍ତି ମଣ୍ଡପ ଅଛି, ସେଟା କଣ, କିଏ ତିଆରି କରିଥିଲେ, ତା ସମ୍ପର୍କରେ କିଛି ତଥ୍ୟ ଯଦି ଜାଣିଛନ୍ତି ଟିକେ ଜଣାନ୍ତୁ। ଶ୍ରୀମନ୍ଦିରର ମୁକ୍ତି ମଣ୍ଡପ ମହାପ୍ରଭୁଙ୍କର ବେହରଣ ଦ୍ୱାର ସମ୍ମୁଖରେ ଏହି ମୁକ୍ତି ମଣ୍ଡପ ତିଆରି କରାଯାଇଛି। ଏହା ଏକ 38 ଫୁଟରେ 38 ଫୁଟ ବର୍ଗାକାର ପିଣ୍ଡି ଉପରେ ଏହାକୁ ନିର୍ମାଣ କରାଯାଇଛି। 16ଟି ଖମ୍ବ ଏଥିରେ ଲଗାଯାଇଛି ଏବଂ ଏହା ଉପରେ ଏକ ଛାତ ମଧ୍ୟ ରହିଛି। ଏହାକୁ ପ୍ରତାପ ରୁଦ୍ରଦେବ ନିର୍ମାଣ କରାଇଥିଲେ। ଶ୍ରୀମନ୍ଦିର ପ୍ରତିଷ୍ଠା ସମୟରେ ବ୍ରହ୍ମା ଏହି ପିଣ୍ଡି ଉପରେ ବସି ପ୍ରତିଷ୍ଠା କରିଥିବାରୁ ଏହାକୁ ବ୍ରହ୍ମାସନ ବୋଲି ମଧ୍ୟ କୁହାଯାଏ। ଏହାକୁ ମୁଖ୍ୟ ମଣ୍ଡପ ବୋଲି ମଧ୍ୟ କୁହାଯାଏ। ଏହା ଉପରେ 16ଟି ଶାସନର ଲୋକମାନେ, ଶାସନୀ ବ୍ରାହ୍ମଣମାନେ ଏହା ଉପରେ ବସି ପାରନ୍ତି। ଷୋଳଶାସନୀ। ଏଇ ଏଇ ଷୋଳ ଶାସନ ବ୍ରାହ୍ମଣମାନଙ୍କର ଏଇ ମଣ୍ଡପ ଉପରେ ବସିବାର ହିଁ ଅଧିକାର ରହିଛି। ତା ସହିତ ଦଣ୍ଡୀ ସନ୍ନ୍ୟାସୀ, ରାୟଗୁରୁ, ରାଜଗୁରୁ ଏବଂ ମନ୍ଦିର ପୁରୋହିତ ମଧ୍ୟ ଏହି ମଣ୍ଡପ ଉପରେ ବସିବାର ଅଧିକାର ପାଇଛନ୍ତି। ପୂର୍ବେ ପୂଜାପଣ୍ଡା ନିଯୁକ୍ତି ସମୟରେ ଏହି ମୁକ୍ତି ମଣ୍ଡପର ସଭା ର ସାହାଯ୍ୟ ନିଆଯାଉଥିଲା। ସେମାନେ ପରୀକ୍ଷା କରି ପୂଜାପଣ୍ଡା ନିଯୁକ୍ତି କରୁଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଏହା ପୂଜାପଣ୍ଡା ନିଯୋଗ ହାତକୁ ଚାଲିଯାଇଛି। ଏଇ ମୁକ୍ତି ମଣ୍ଡପର ଏକ ସଭା ଆମର ବିମଳା ମନ୍ଦିର ପାଖରେ ତାଙ୍କର ଏକ ସଭାଗୃହ ରହିଛି, ଯେଉଁଥିରେ କି ଜାତକ ପୋଥି ଏବଂ ଯେଉଁ ତାଳପତ୍ର ପୋଥି ମାନ ଏଠାରେ ରହିଛି। ତେବେ ଯେତେବେଳେ ମନ୍ଦିର ଉପରେ ଧାର୍ମିକ ସଙ୍କଟ ଆସେ, ସେତେବେଳେ ଗଜପତି ମହାରାଜ ମୁକ୍ତି ମଣ୍ଡପ ବ୍ରାହ୍ମଣମାନଙ୍କର ସାହାଯ୍ୟ ନେଇଥାନ୍ତି। ତେବେ ଏହି ମୁକ୍ତି ମଣ୍ଡପରେ ଥରେ ମୁଣ୍ଡିଆ ମାରିଲେ, ଏଠାକାର ବ୍ରାହ୍ମଣଙ୍କର ଆଶୀର୍ବାଦ ନେଲେ ମୁକ୍ତି ମିଳିଥାଏ ବୋଲି ଏପରି କଥିତ ମଧ୍ୟ ରହିଛି। କଣ ପଚାରିବ ଗୁରୁମା? ନାଇଁ, ମୁଁ କହିଲି ବି ଯୋଉ ଘରୋଇ ମାନଙ୍କରେ ବି ଯୋଉ ପ୍ରୋବ୍ଲେମ ସବୁ ହୁଏ, ସମସ୍ତେ କୁହନ୍ତି ଯେ ଆମେ ମୁକ୍ତି ମଣ୍ଡପ ବ୍ରାହ୍ମଣଠୁ ମୁକ୍ତି ବୁଝିବେ। ମୁକ୍ତି ମଣ୍ଡପରେ ସ୍ୱତନ୍ତ୍ର ନିୟମ ରହିଛି ସେହି ସେଠି କଣ ସେମାନେ ବସିଥାନ୍ତି ଏ ସବୁ ହଁ। ସମାଧାନ ହଁ, କରିବା ସେମାନେ ପାଇଁ? ସମାଧାନ କରିବା ପାଇଁ ବସିଥାନ୍ତି। ଜ୍ଞାନୀ ଗୁଣୀ ଲୋକମାନେ ମୁକ୍ତି ମଣ୍ଡପ ବ୍ରାହ୍ମଣ ଭାବରେ ବସିଥାନ୍ତି ଏବଂ ମନ୍ଦିରର ସମସ୍ତ ପୂଜା ରୀତିନୀତି ମୁକ୍ତି ମଣ୍ଡପ ବ୍ରାହ୍ମଣଙ୍କ ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। ମୁକ୍ତି ମଣ୍ଡପ ଖାଲି ଯେ ଆମର ଗୋଟେ ମଣ୍ଡପ ନୁହେଁ, ଏହା ଗୋଟେ ଧାର୍ମିକ ଅନୁଷ୍ଠାନ, ମାନେ ଧାର୍ମିକ ମଣ୍ଡପ। ଏଇଟା ସନାତନ ଧର୍ମର ଭକ୍ତି, ଜ୍ଞାନ ଆଉ ନିୟମର ମଣ୍ଡପ ଭାବରେ ଏହାକୁ ଗ୍ରହଣ କରାଯାଇଥାଏ। ଯାହା ହଉ, ଭଲ ତଥ୍ୟ ଗୁଡିଏ ଆମେ ପାଇଲେ ମୁକ୍ତି ମଣ୍ଡପ ବିଷୟରେ। ତେବେ ରହିବା। ଆଜି ରହିବା। ଜୟ ଜୟ ଜଗନ୍ନାଥ।